ବାତ୍ୟାରେ ବାହାରିଲୁ ପରିବା କିଣିବା ଚାଲ ଯିବା ଚାଲ। କେତେ ଜୋର ପବନ ହେଉଛି ଦେଖ। ଛତା ଭଲସେ ଧରିବୁ ନହେଲେ ଯିବ ଖାଲି ଛତା ଉଡ଼େଇ ନେବ। ଦେଖିକି ଆସେ। କେହି ଲୋକ ଯାଉନାହାନ୍ତି ଆମେ ହିଁ ବାହାରିଲେ। ହଉ ଆ ଯିବା ଦେଖିବା କ'ଣ ହେଉଛି ଦୋକାନ ପତ୍ର ଖୋଲା ଅଛି କି ନାହିଁ କେଜାଣି। ଟିକେ ଯାଉ ବର୍ଷାଟା କମିଗଲା। ଆ ପୂର୍ବରୁ ତ ଜୋର ହେଉଥିଲା ଆହୁରି। ଧୀରେ ଧୀରେ ତ ପକଉଛି ଆଉ କ'ଣ। ଛତା ଧତା ନହେଲେ ପବନ ଉଡ଼େଇ ନେବ। ଏଇଟା ହେଉଛି ଆମର ଥିଏଟର ହଲ୍। ଏଠି ସାଙ୍ଗମାନେ ଖାଲି ତାମିଲ ଫିଲ୍ମ ପଡ଼େ, ହିନ୍ଦୀ ଫିଲ୍ମ ତ ପଡ଼େ ନାହିଁ। ହିନ୍ଦୀ ଫିଲ୍ମ ପଡ଼ିଲେ ଆମେ ଦେଖିବାକୁ ଆସୁନୁ, ତାମିଲ ଫିଲ୍ମ ପଡ଼ୁଛି ସେଥିପାଇଁ ଆମେ ଦେଖିବାକୁ ଆସୁନୁ। ଆରେ ଏଠି ତ ସବୁ ଦୋକାନ ପତ୍ର ଆପଣମାନେ ଦେଖିପାରୁଥିବେ ସବୁ ବନ୍ଦ ଅଛି। ଆମେ ତ ପରିବା ପାଇଁ ଆସିଛୁ, ପରିବା ଦୋକାନ ଖୋଲା ଥିବ କି ନାହିଁ ଡାଉଟ୍ରେ ଅଛୁ। ଯଦି ପରିବା ଦୋକାନ ଆଜି ଖୋଲା ନଥିବ, ଆଜି ରୁମ୍ରେ କ'ଣ ରୋଷେଇ କରନ୍ତୁ ଚିନ୍ତା ହେଲାଣି। ଦେଖିବା ଚାଲନ୍ତୁ ପରିବା ଦୋକାନ ଖୋଲା ଥିବ କି ନାହିଁ। ଆମେ ଯେଉଁଠି ପରିବା ସବୁବେଳେ ଆଣୁ ଆମେ ସେଇଠିକି ଏବେ ଯାଉଛୁ। ଆପଣମାନଙ୍କୁ ଦେଖେଇବୁ ଆମେ କେଉଁଠି ପରିବା ଆଣୁ। ଏଇଟା ଦେଖନ୍ତୁ କାର୍ତ୍ତିକ ମନ୍ଦିର। ଆମେ ଏଇଠି ପ୍ରାୟ ଟାଇମ୍ ବି ଆସୁ ଏଠିକି କାର୍ତ୍ତିକ ମନ୍ଦିରକୁ ବୁଲିବା ପାଇଁ। ଏବେ ଯାଉଛୁ ଆମେ ରାସ୍ତାରେ। ରୁମ୍ ଆଡ଼େ ଝିପଝିପ ବର୍ଷା ହେଉଥିଲା, ଇଆଡ଼େ ଜୋର ବର୍ଷା ହେଲାଣି। ଦେଖିବା ପରିବା ଦୋକାନ ଖୋଲା ଥିବ କି ନାହିଁ। ପ୍ରାୟ ଦୋକାନ ଆପଣ ଦେଖନ୍ତୁ ଏଠି ବନ୍ଦ ଅଛି। ଆସନ୍ତୁ ଦେଖିବା ପରିବା ଦୋକାନକୁ ଯିବା, ପରିବା ଦୋକାନ ଖୋଲା ଅଛି କି ନାହିଁ। ଆଗେ ଚଳନ୍ତୁ ଟିକେ ଏଟିଏମ୍କୁ ଯିବା ପଇସା ଉଠାଇଦେବା। ଏଟିଏମ୍ରେ ଦେଖିବା ପଇସା ଅଛି ନା ନାହିଁ। କ୍ୟାସ୍ ତ ପାଖରେ ନାହିଁ, ପଇସା ହେଲେ ଉଠାଇବାକୁ ପଡ଼ିବ ସାଙ୍ଗମାନେ। ଯିବା ଦେଖିବା ଏଟିଏମ୍ରେ ପଇସା ଅଛି କି ନାହିଁ। ମୋତେ ଯାହା ଲାଗୁଛି ପଇସା ନଥିବ। ବାତ୍ୟା ହେଉଛି, 2 ଦିନ ହେଲାଣି ବର୍ଷା ହେଉଛି ପ୍ରବଳ, ଆଉ ପଇସା ଭରି ନଥିବ ବୋଧେ ଏଟିଏମ୍ରେ। କାରଣ ସଣ୍ଡେରେ ଛୁଟି ଥିଲା ବ୍ୟାଙ୍କ, ଆଜି ସୋମବାର ବାତ୍ୟା। ଦେଖିବା ପଇସା ଅଛି କି ନାହିଁ। ପଇସା ନାହିଁ, ଆଉ ଗୋଟେ ଏଟିଏମ୍କୁ ଯିବା ଚାଲ। ଆଦେହରେ ଅଛି କି ନାହିଁ। ହଁ ପ୍ରାୟ ଏଇଟାରେ ଅଛି ବୋଧେ। ହଁ ପଇସା ମିଳିଗଲା, ବହୁତ ଖୁସି ଆଜି। କାଲି ଆସିଥିଲୁ ଏଟିଏମ୍ଟାରେ ପଇସା ନଥିଲା, ଯାହା ଆଜି ମିଳିଗଲା ସେଥିପାଇଁ ଖୁସି ଲାଗିଲା ଟିକେ। କାରଣ ଏଟିଏମ୍ଟାରେ କେବେ ହେଲେ ପଇସା ରୁହେନି କ୍ୟାସ୍ ଏତେ। ଏବେ ଚାଲ ଯିବା ପରିବା ଦୋକାନକୁ ଦେଖିବା ପରିବା ଆଜି ସକାଳୁ ଆସିଛି ନା ନାହିଁ। ପରିବା ଡେଲି ଏଠି ଫ୍ରେଶ୍ ପରିବା ଆସେ, ଗାଡ଼ି ଲାଗେ। ଆଜି ଆସିଛି ନା ନାହିଁ। ଆଉ ତ ଲେଟ୍ ହେଲାଣି ତ ଗାଡ଼ି ଆସିଯିବା କଥା, କାହିଁ ଗାଡ଼ି ଆସିନି ଏପର୍ଯ୍ୟନ୍ତ। କାରଣ ଏଇ 10ଟା ଟାଇମ୍ରେ ତ ଗାଡ଼ି ଆସି ସବୁବେଳେ ଲାଗେ। ଆଜି ପରିବା ଆସିନି। ଦେଖନ୍ତୁ କାଲିର ପରିବା ସବୁ ପ୍ରାୟ ଖରାପ ହେଇଗଲାଣି ପରିବା। ସେଥିରୁ କିଛି ବାଛି ନେବା। କଲରା ଆଗେ ବାଛି ନେବା। କଲରା ବି ବେଶୀ ଖାସ୍ ନାହିଁ, ଅଳ୍ପ ଦୁଇଟା ନେବା କଲରା। ତେଣୁ ସାଙ୍ଗମାନେ ଆମର ସିନା ଗାଁରେ ତାଜା ପରିବା ମିଳିଯାଉଛି, ଏଠି କିନ୍ତୁ ସେଇ ପରିବା 3-4 ଦିନ ଲେଖା ଆଣିକି ରଖିକି ବିକୁଛନ୍ତି। ସେଇ ପରିବାରୁ ଦୁଇଟା ବାଛି ବାଛିକି ନେବାକୁ ପଡ଼ୁଛି। ବାଇଗଣ ଦେଖନ୍ତୁ ଏଠି ସାଙ୍ଗମାନେ ତାମିଲରେ 48 ଟଙ୍କା ବାଇଗଣ କିଲୋ। ଆଉ କିଛି ପରିବା ନାହିଁ। ତାମିଲ ବାଲା ବେଶୀ କୁନ୍ଦୁରି ଖାଆନ୍ତି। ଦେଖନ୍ତୁ କେତେ କୁନ୍ଦୁରି ଦେଖନ୍ତୁ ପଡ଼ିଛି। କୁନ୍ଦୁରି, ସାରୁ, ଏଠି ପୋଟଳ ବି ଏତେ ଖାସ୍ ନାହିଁ। ବୋଇତାଳୁ, ବନ୍ଧାକୋବି, ଆଳୁ, ଯାଉ ତା ଦେହରୁ କିଛି କିଛି ପରିବା ବାଛିକି ନେଇଗଲୁ। ପରିବା ମିଳିଗଲା ଆଜି ପାଇଁ ରୋଷେଇ। ଦେଖିବା କାଲି ବର୍ଷା ଛାଡ଼ିଲେ ଆଉ ଥରେ ଆସିକି ପରିବା ନେବୁ। ଭଲ ଫ୍ରେଶ୍ ପରିବା ଆସିଥିଲେ। ଏଠି ଦେଖନ୍ତୁ ପରିବା ଦୋକାନରେ ଫୁଲ ବି ବିକ୍ରି ହେଉଛି। ତାମିଲ ବାଲା ତ ଫୁଲ ପ୍ରାୟ ନିଅନ୍ତି, ମୁଣ୍ଡରେ ଲଗାନ୍ତି। ବର୍ଷା ଧୀରେ ଧୀରେ ଆଉ ଜୋର ହେଲାଣି। ପଳେଇବା ରୁମ୍କୁ। କିଛି ତ ସକାଳୁ ଖିଆ ହେଇନି, ଆସି ସକାଳ 10ଟା ହେଲାଣି ସାଙ୍ଗମାନେ। ଯେଟେ ଜଳଖିଆ କ'ଣ ସମୋସା ଥିବ ନେଇଯିବା। ସମୋସା ଧରିକି ଆମେ ବାହାରିଲୁ ଏବେ ପାର୍ସଲ ନେଇକି ବାହାରିଲୁ ରୁମ୍କୁ ଜଲ୍ଦି ପଳେଇବା। ବର୍ଷା ଧୀରେ ଧୀରେ ବଢ଼ିଲାଣି, ଆହୁରି ହେବ। କାରଣ ଆଜି ଦିନଟା ପୁରା ବର୍ଷା ହେବ। ନ୍ୟୁଜ୍ ତ ଆପଣମାନେ ଦେଖୁଥିବେ ସାଙ୍ଗମାନେ। ଯାହା ହଉ ପରିବା ମିଳିଗଲା, ଦୋକାନ ଖୋଲା ଥିଲା। ରୋଷେଇ କରିକି ଏବେ ଖାଇବା। ଏବେ ଆସି ପହଞ୍ଚିଲା ରୁମ୍ରେ। ଦେଖନ୍ତୁ ପରିବା ନେଇକି ପଳେଇ ଆସିଲି। ଜୟ ଜଗନ୍ନାଥ। ଲାଇଭ୍ରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲ୍ଟାକୁ। ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ ଟିକେ କରିଦେବେ।